ଆଜି ଶୁଣିବା ବାମାଚରଣ ମିତ୍ରଙ୍କର ଏକ ସୁପ୍ରସିଦ୍ଧ ରଚନା ପକ୍ଷାଘାତ। ଦୁର୍ଯ୍ୟୋଧନ ବାବୁ ଖଟ ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି। ପିଠିଆଡ଼େ ତାଙ୍କର ଗୋଟାଏ ତେଲ ଚିକିଟା ଛିଣ୍ଡା ତକିଆ। ବଲବଲ କରି ଆକାଶକୁ ଚାହିଁ ସେ ପାନ ପାକୁଳି କରୁଥାନ୍ତି। କଥା କହିବାକୁ ଶକ୍ତି ନାହିଁ କି ଉଠିବାର ମଧ୍ୟ ଶକ୍ତି ନାହିଁ। ପକ୍ଷାଘାତ ରୋଗୀ ସେ। କେତେବେଳେ କାହାର ଇଚ୍ଛା ହେଲେ ଖଣ୍ଡେ ପାନ ଦେଇଯାଏ, ତକିଆଟାକୁ ସଜାଡ଼ି ଦେଇଯାଏ ବା କ'ଣ ଟିକିଏ କରିଦେଇଯାଏ। ଘରର ସମସ୍ତେ ତାଙ୍କ ଉପରେ ବର୍ତ୍ତମାନ ବିରକ୍ତ। ତାଙ୍କ ପରିବାରର ଅନ୍ୟମାନଙ୍କ ସହିତ କ୍ଷୀଣ ଦୈହିକ ସଂଯୋଗ ଥିଲେ ହେଁ ମାନସିକ ସଂଯୋଗ ଆଦୌ ନାହିଁ। ଏ ଯୁଗର ହଠାତ୍ ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କୌଳିକ ଦେବତାର ଅବସ୍ଥା ଯେପରି ବହିଷ୍କୃତ ନୁହେଁ, ପରିତ୍ୟକ୍ତ। 55 ବର୍ଷ ବୟସରେ ପେନ୍ସନ୍ ନେବାର ଠିକ୍ 3 ଦିନ ପରେ ଏ ଅବସ୍ଥା ତାଙ୍କର ଘଟିଲା। ଦୀର୍ଘ 30 ବର୍ଷ ଧରି ସେ ଚାକିରି କରି ପେନ୍ସନ୍ ନେଲେ। ଚାକିରି ତାଙ୍କର ଆରମ୍ଭ ଖୁବ୍ ତଳରୁ, କିନ୍ତୁ ଶେଷ ଯେତେବେଳେ କଲେ ସେତେବେଳେ ଥିଲେ ସେ ଅତି ଉଚ୍ଚ ଆସନରେ। କ୍ଷମତା, ପ୍ରତିପତ୍ତି, ସମ୍ମାନ ଓ ଅର୍ଥ ସେ ଚାକିରି ଜୀବନରେ ପାଇଥିଲେ ପ୍ରଚୁର। ତଥାପି ପେନ୍ସନ୍ ଯେତେବେଳେ ନେଲେ ସେତେବେଳେ ସେ କାନ୍ଦି ପକାଇଲେ। ପେନ୍ସନ୍ ନେବା ପର ମୁହୂର୍ତ୍ତଠାରୁ ତାଙ୍କ ସହିତ ଅଇଁଠୁ ସାହୁ ବା ନିଧି ମଳିକର ଯେପରି କୌଣସି ପ୍ରଭେଦ ନାହିଁ, ଏହିପରି ତାଙ୍କର ମନେ ହେଲା। ଯେଉଁ କଚେରୀରେ ସେ ବର୍ଷ ବର୍ଷ ଧରି ହାକିମି କରି ଆସିଛନ୍ତି, ସଲାମ ପାଇ ଆସିଛନ୍ତି, ଆଜି ସେ କଚେରୀକୁ ଗଲାବେଳେ କେହି ଟିକେ ଉଠି ଛିଡ଼ା ବି ହେଲେ ନାହିଁ, ତାଙ୍କ ଆଡ଼କୁ ଫେରି ଚାହିଁଲେ ବି ନାହିଁ। ଅର୍ଥାତ୍ କେହି ଯେ ଜାଣିଶୁଣି ତାଙ୍କୁ ଅସମ୍ମାନ ଦେଖାଇବା ଉଦ୍ଦେଶ୍ୟରେ ହତାଦର କଲେ ତା ନୁହେଁ। ତାଙ୍କର ସମ୍ମାନ ଥିଲା ଏକାନ୍ତ ଭାବରେ ପଦବୀ ସହିତ ଜଡ଼ିତ। ତା ବାହାରେ ତାଙ୍କର କିଛି ପରିଚୟ ନଥିଲା। ପଦବୀ ଯିବା ପରେ ଆଜି ସେ କେବଳ ଜଣେ ସାଧାରଣ ନାଗରିକ। କଚେରୀରେ ଅହେତୁକ ଘୁରି ଘୁରି ସେ ଘରକୁ ଫେରିଲେ। ମନ ତାଙ୍କର ହାହାକାର କରିଉଠିଲା। ମୁଁ ତେବେ କିଏ ବର୍ତ୍ତମାନ? କ'ଣ ଏବେ ମୋର ପରିଚୟ? ମୋର ସମସ୍ତ ପରିଚୟ ମଧ୍ୟ ଅତୀତ, ଅବସରପ୍ରାପ୍ତ। ବ୍ୟାକୁଳ ଭାବରେ ସେ ପ୍ରଶ୍ନ କରି ବିଛଣାରେ ପଡ଼ି ରହି ଚାରିଆଡ଼କୁ ଚାହିଁଲେ। ଆଖି ତାଙ୍କର ଛଳ ଛଳ ହୋଇଗଲା। କିଏ ଡାକିଲା ପରି ସ୍ୱର ଶୁଭିଲା ତା ସେଇ ପୂର୍ବ ପରିଚିତ ଡାକରେ। ସାହେବ, ସଲାମ ଦିଏ। ସେ ଧଡ଼ପଡ଼ କରି ଉଠି ବସିଲେ। କେହି ନାହିଁ। ସେତେବେଳେ ତାଙ୍କର ମନେ ପଡ଼ିଲା ସେ ଜଣେ ଅବସରପ୍ରାପ୍ତ କର୍ମଚାରୀ। ଅବଶ୍ୟ କେହି ନାହିଁ ତାଙ୍କ ସହିତ, ଆଉ କେହି ଆସିବେ ନାହିଁ ଦେଖା କରିବାକୁ, ସଲାମ ଦେବାକୁ। ସେ ପଡ଼ି ରହିଲେ ବିଛଣାରେ। 2 ଦିନ ଭିତରେ ସେ କଳା କାଠ ପଡ଼ି ଶୁଖିଗଲେ। 3ୟ ଦିନ ଖରାବେଳେ ସେ ବାହାରକୁ ଯିବାବେଳେ ଗୋଡ଼ ଖସିବାରୁ ପଡ଼ିଗଲେ। ଉଠିବାକୁ ଚେଷ୍ଟା କଲେ, ଗୋଡ଼ରେ ଶକ୍ତି ନାହିଁ। ପାଟି କରି ଡାକିବାକୁ ଚେଷ୍ଟା କଲେ, କିନ୍ତୁ ପାଟି ଖୋଲିଲା ନାହିଁ। ବୁଝିପାରିଲେ ଯେ ହଠାତ୍ ପକ୍ଷାଘାତ ତାଙ୍କୁ ଆକ୍ରମଣ କଲା। 2 ଓଠ ତାଙ୍କର ଥରି ଉଠିଲା। ଆଖିରୁ ତାଙ୍କର ଝରଝର ହୋଇ ଲୁହ ବହି ଛାତି ଭସାଇ ଦେଲା। ସରକାର ତାଙ୍କର ସବୁ ଶୋଷି ନେଇଛି। ଦୀର୍ଘ 30 ବର୍ଷ ଖଟେଇ ଖଟେଇ ଏକଦମ କାଙ୍ଗାଳ କରିଦେଇଛି। ଯିଏ ଦିନେ ମାସକୁ 5000 ଟଙ୍କା ପାଉଥିଲେ ସେ ଆଜି 2 କଡ଼ାର ବି ନୁହନ୍ତି। ଘରେ ତାଙ୍କର ସେତେବେଳେ କେହି ନଥାନ୍ତି। ସ୍ତ୍ରୀ ତାଙ୍କର ଦ୍ୱିତୀୟ ପକ୍ଷର, ବୟସର ତଫାତ୍ 15 ବର୍ଷ। ବିବାହ ବେଳେ ସେ ଥିଲେ ଅତି ଲଜ୍ଜାବତୀ, ମଫସଲି ଢଙ୍ଗର। ଏକା ଖଟରେ ଶୋଇବା ବେଳେ ବି ସେ ପଡ଼ି ରହୁଥିଲେ ନିଷ୍ପୃହ ଭାବରେ, ଖଣ୍ଡେ କାଠ ଭଳି। ଦୁର୍ଯ୍ୟୋଧନ ବାବୁ ହିଁ ତାଙ୍କୁ ନବ୍ୟା କରିଲେ ଦେହ ଓ ମନରେ। ଆଜିକାଲି ସେ ଖୁବ୍ କମ୍ ସମୟ ପାଇଁ ଘରେ ରହନ୍ତି, ମଟର ନେଇ ସବୁବେଳେ ବୁଲୁଥାନ୍ତି ଏଠି ସେଠି। ଅନେକ ରାତିରେ ଯେତେବେଳେ ସେ ଶୁଅନ୍ତି ସେତେବେଳେ ଅନେକ ମିଛ ଓ ସତକଥା ଦୁର୍ଯ୍ୟୋଧନ ବାବୁଙ୍କ ଘର ଭିତରକୁ ପଶି ଆସେ। କିଏ କହିଛନ୍ତି ମୋ ପାଁସା ବୋଧୁଏ, ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ, ଥରେ ଜାଗିଲେ ତାର ଗତିରୋଧ କରିବା ଅସମ୍ଭବ। ଏହାର ସତ୍ୟତା କେତେଦୂର ତାତ୍ତ୍ୱିକମାନେ କହିବେ, କିନ୍ତୁ ଦିନେ ଦୁର୍ଯ୍ୟୋଧନଙ୍କ ସହିତ ତାଙ୍କର ଏହିସବୁ ବିଷୟରେ ବାଦାନୁବାଦ ହେଲା ସେ ନିଜେ ହିଁ କହିଲେ। କିଏ କହିଥିଲା ମୋତେ ବାହାରିବାକୁ, ତାଙ୍କ ସହିତ ମିଶିବାକୁ, ମଦ ଖାଇବାକୁ? ଶୁଣେ, ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣୁଛ? ମୋତେ ଯଦି କେବଳ ପୁତ୍ରାର୍ଥେ ଭାର୍ଯ୍ୟା କରି ରଖିଥାନ୍ତ କଥା ଭିନ୍ନ ହୋଇଥାନ୍ତା। ତୁମେ କଲ ମୋତେ ତୁମର, ତୁମେ ବୁଢ଼ା, କିନ୍ତୁ ମୁଁ ନୁହଁ। ତୁମକୁ କହିଥିଲି ନାରୀର ଇଚ୍ଛା ଯଦି ଜାଣ
ସମ୍ଭାଳି ପାରିବ ନାହିଁ ଦୁର୍ଯ୍ୟୋଧନ ବାବୁ। ପୁଅ ତାଙ୍କର ତିନୋଟି, ଜୀବନ କ୍ଷଣସ୍ଥାୟୀ, ମରଣଶୀଳ ସତ, କିନ୍ତୁ ଜୀବନ ପ୍ରବାହ ଚିରନ୍ତନ। ପିତାମାତା ଉତ୍ପାଦନ କରନ୍ତି ସନ୍ତାନ ସନ୍ତତି, ପୁଣି ସେମାନେ ଦିନେ ପିତାମାତା ହୋଇ ସନ୍ତାନ ଜନ୍ମ ଦିଅନ୍ତି। ଜୀବନ ପରେ ଜୀବନ ଚାଲିଯାଏ, କିନ୍ତୁ ଜୀବନ ପ୍ରବାହ ନିରନ୍ତର ହିଁ ଚାଲିଥାଏ। ପୁରୁଷ ଓ ସ୍ତ୍ରୀର ପ୍ରେମ ମଧ୍ୟରେ ନିୟମର ହିଁ ପ୍ରକାଶ କେବଳ। ପିତା ଅମର ହୁଏ ପୁତ୍ର ମାଧ୍ୟମରେ, କିନ୍ତୁ ଅମରତ୍ଵ କ'ଣ? କେବଳ ଜୀବନ ପରେ ଜୀବନର ଦୈହିକ ସୃଷ୍ଟି। ମୁଁ କ'ଣ ସତରେ ମୋର ପୁତ୍ରମାନଙ୍କ ମଧ୍ୟରେ ଅମର ହୋଇ ରହିବି? ସେଦିନ ଛିଣ୍ଡା ତକିଆକୁ ଡେରି ସେ ଭାବୁଥାନ୍ତି ସେଇ କଥା। ପାନଖଣ୍ଡଙ୍କ ପାଟିରୁ କେତେବେଳୁ ସରି ଆସିଲାଣି, ଆଉ ଖଣ୍ଡେ ଦେବା ପାଇଁ କେହି ନାହାନ୍ତି, କିମ୍ବା କେହି ଆସୁନାହାନ୍ତି ଯେ ସଙ୍କେତ ଦ୍ୱାରା ସେ କାହାକୁ କହିବେ। ଅଟ୍ଟାଳିକା ଭଳି ଘର କରିଛନ୍ତି ସେ, କିନ୍ତୁ ପଡ଼ି ରହିଥାନ୍ତି ଗୁହାଳକୁ ଲାଗି ବାରଣ୍ଡା ପିଣ୍ଡାରେ। ସ୍ତ୍ରୀ ପ୍ରାୟ ଏକ ଘଣ୍ଟା ହେବ ସଜବାଜ ହେଉଛନ୍ତି ବାହାରକୁ ଯିବାକୁ। ତାଙ୍କର ସାଜ ଘରୁ ଭାସି ଆସୁଛି ତାଙ୍କର ଗୁଣୁଗୁଣୁ ଗାନ ଓ ଅତରର ସୁଗନ୍ଧ। କିଛି କ୍ଷଣ ପରେ ସେ ଚାଲିଗଲେ ହାତରେ ସୌନ୍ଦର୍ଯ୍ୟ ମୁଣା ହଲାଇ ହଲାଇ, ସମସ୍ତ ମାଂସଳ ଅଙ୍ଗରେ ତରଙ୍ଗ ଖେଳାଇ। ତାଙ୍କ ଆଡ଼େ ସେ ଥରେ ଚାହିଁଲେ ବି ନାହିଁ। ଦୁର୍ଯ୍ୟୋଧନ ବାବୁଙ୍କ ଦେହ ଥରି ଉଠିଲା ଅସହ୍ୟ ମାନସିକ ଯନ୍ତ୍ରଣାରେ। ଚିତ୍କାର କରିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ, କେବଳ ଗଁ ଗଁ ଶବ୍ଦ ନିର୍ଗତ ହେଲା। ଏହି ସମୟରେ ପ୍ରବେଶ କଲେ ତାଙ୍କର ବଡ଼ ପୁଅ। ଦୁର୍ଯ୍ୟୋଧନ ବାବୁ ମନେ ମନେ ଟିକେ ହସିଲେ ଓ ମନେ ମନେ କହିଲେ, ଆସିଗଲେ ନେତା। ଦୁର୍ଯ୍ୟୋଧନ ବାବୁଙ୍କ ବଡ଼ ପୁଅ ନେତା ହୋଇନାହାନ୍ତି, କିନ୍ତୁ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି ନେତା ହେବାକୁ। ନାନା ଅସତ୍ ଉପାୟରେ ସେ ପ୍ରଚୁର ଅର୍ଥ ଉପାର୍ଜନ କରିଛନ୍ତି ଆଉ କରୁଛନ୍ତି। ନାନା ପେଞ୍ଚ ଓ କୂଟନୀତି ପ୍ରୟୋଗ କରି ସେ ଧାପେ ଧାପେ ଉଠି ଚାଲିଛନ୍ତି ନେତା ହେବା ପାଇଁ। ସେ ଆସିଲେ ଓ ତାଙ୍କ ପଛେ ପଛେ ଆସିଲେ ଦୁଇ ଚାରି ଜଣ। ଜଣେ ହାତରେ କ୍ୟାମେରା ଧରିଛନ୍ତି। ପୁଅ ଦୁର୍ଯ୍ୟୋଧନ ବାବୁଙ୍କ ଆଡ଼େ ଟିକେ ଚାହିଁ ମୁର୍କି ହସି ଗୋଡ଼ ଘସି ଦେବାକୁ ଲାଗିଲେ। ହଠାତ୍ ପରିବର୍ତ୍ତନ ଦେଖି ଦୁର୍ଯ୍ୟୋଧନ ଚମକି ପଡ଼ିଲେ ହେଁ କୃତଜ୍ଞତାରେ ତାଙ୍କ ଆଖିରୁ ପାଣି ଝରି ପଡ଼ିଲା। ସେ ଗୋଡ଼ ଘସି ଦେଉଥିବା ଅବସ୍ଥାରେ କ୍ୟାମେରାବାଲା ଜଣଙ୍କ ଫଟୋ ଉଠାଇ ନେଲେ। ତାପରେ ସେ ହସି ହସି କହିଲେ, ମୁଁ ବର୍ତ୍ତମାନ ଆସୁଛି ବାପା, କିଛି କଷ୍ଟ ନାହିଁ ତ? ଦୁର୍ଯ୍ୟୋଧନ ବାବୁ ମୁଣ୍ଡ ହଲାଇ ନା କଲେ, ସମସ୍ତେ ଚାଲିଗଲେ। ତେବେ ପିତୃଭକ୍ତିର ଫଟୋ ଉଠାଇବାକୁ ଆସିଥିଲା ପୁଅ। ଇଏ ମୋର ପୁଅ, ଅବଶ୍ୟ ମୋର ଚରିତ୍ରର ଗୋଟାଏ ଦିଗର ମୂର୍ତ୍ତି ସେ। ମୁଁ ଯେବେ ଧନ ଲୋଭରେ ନାନା ଅସଦ ଉପାୟ ଧରିଥିଲି, ନାନା କୂଟନୀତି ଦ୍ୱାରା ଚାକିରି କ୍ଷେତ୍ରରେ ଦ୍ରୁତ ଉପରକୁ ଉଠି ଚାଲିଥିଲି, ଏ ପୁତ୍ର ମୋର ସେହି ସମୟର, ମୋର ଗୁପ୍ତ ଚରିତ୍ରର ଏକ ପ୍ରକାଶ୍ୟ ବିଗ୍ରହ। ଅଥବା ତାର କିଛି ଦୋଷ ନାହିଁ, ମୋର ସମ୍ପୂର୍ଣ୍ଣ ଦୋଷ। ଦୁର୍ଯ୍ୟୋଧନ ବାବୁଙ୍କ ଆଖିରୁ ପୁଣି ପାଣି ଝରି ପଡ଼ିଲା, ପୁଣି ସେ ଗଁ ଗଁ କରି ଉଠିଲେ। ଅସ୍ଥିର ଭାବରେ ସେ ମୁଣ୍ଡକୁ ଛିଣ୍ଡା ତକିଆ ଉପରେ ଏପାକ ସେପାକ କରିବାକୁ ଲାଗିଲେ। ଏହି ସମୟରେ ପ୍ରବେଶ କଲେ ତାଙ୍କର ମଝିଆ ପୁଅ ଟଳି ଟଳି, ହାତରେ ମଦ ବୋତଲ ଧରି। ବାପାଙ୍କୁ ଦେଖି ସେ ସାଷ୍ଟାଙ୍ଗ ପ୍ରଣିପାତ କରି କାନ୍ଦି ପକାଇଲେ। ବାପା, ଆଜି ସକାଳୁ ମୁଁ ବେଶୀ ନୁହଁ, ଟିକିଏ ମାତ୍ର ବୋତଲ ପିଇଛି, ଆଉ ଅଛି, ନେବେ ଟିକିଏ କି? ନିଅନ୍ତୁ, ଆରାମ ଲାଗିବ। ଦୁର୍ଯ୍ୟୋଧନ ବାବୁ ସେମିତି ବଲ୍ ବଲ୍ କରି ଚାହିଁଥାନ୍ତି। ପୁତ୍ର ପିତାଙ୍କୁ ଅନୁରୋଧ କରୁଛି ଟିକିଏ ପିଇବାକୁ ମଦ। ଦୁର୍ଯ୍ୟୋଧନ ବାବୁ ମୁଣ୍ଡ ଟୁଙ୍ଗାରି କହିଲେ, ହଁ। ପୁତ୍ର ଲହରାଇ ହସୁ ହସୁ ଟଳି ଟଳି ଚାଲିଗଲେ। ଦୁର୍ଯ୍ୟୋଧନ ବାବୁ ଭାବିବାକୁ ଲାଗିଲେ, ଇଏ ମଧ୍ୟ ମୋର ଚରିତ୍ରର ଆଉ ଏକ ପ୍ରକାଶ୍ୟ ମୂର୍ତ୍ତି। ମୁଁ ମଧ୍ୟ ଦିନେ ଘରର ସମସ୍ତଙ୍କ ଆଗରେ ମଦ ପିଉଥିଲି ଏବଂ ମାତାଲ ହେଉଥିଲି। ମୁଁ ଦିନେ କହୁଥିଲି, ମଦ ପିଇବା କିଛି ଖରାପ ନୁହେଁ, ସବୁ ସଭ୍ୟ ଦେଶରେ ସମସ୍ତ ପରିବାର ବସି ମଦ୍ୟପାନ କରନ୍ତି, ସେଇ ମୁଁ ଆଜି ପୁତ୍ର ରୂପରେ ଦେଖାଦେଇଛି। ଦୁର୍ଯ୍ୟୋଧନ ବାବୁ ଗଁ ଗଁ କରି ଉଠିଲେ, ପୁଣି ଥରେ ହାତ ଉପରକୁ ଉଠାଇ କାହାକୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ, ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲେ। ନିଜ ହାତରେ ନିଜର ବେକ ଚିପି ଆତ୍ମହତ୍ୟା କରିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ଏତେ ବଡ଼ ଘର, କିନ୍ତୁ ଶୂନଶାନ ଚାରିଆଡ଼, କେହି ନାହାନ୍ତି କେଉଁଠି, ସମସ୍ତେ ଯେ ଯାହାର ପ୍ରବୃତ୍ତି ମାର୍ଗ ଧରି କିଏ କୁଆଡ଼େ ଯାଇଛନ୍ତି, ଫେରିବେ ଅନେକ ରାତିରେ, ସେତେବେଳେ ପର୍ଯ୍ୟନ୍ତ ସେ ଏକା, ନିହାତି ଏକା, ଅନ୍ତରେ ବାହାରେ ଏକା। ମନ ତାଙ୍କର ହାହାକାର କରିଉଠିଲା। ଦିନ ଥିଲା ଯେବେ ସେ ଦେହର ନାନା କ୍ରିୟାରୁ ଜାତ ନାନା ଇଚ୍ଛାକୁ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଦେଉଥିଲେ ଏବଂ ଚରିତାର୍ଥ କରୁଥିଲେ। ଦେହ ଦ୍ୱାରା କୌଣସି ଭାବେ ପ୍ରଭାବିତ ନ ହୋଇ ଶୁଦ୍ଧ ଚିନ୍ତା ଯେ ଥାଇପାରେ, ସେ କଥା ସେ ସ୍ୱୀକାର କରୁନଥିଲେ। ଆଜି ସେ ଭାବୁଛନ୍ତି, ପ୍ରଥମଟି ବ୍ୟକ୍ତି ଓ ସମାଜ ପକ୍ଷରେ ଅମଙ୍ଗଳଜନକ, ଧ୍ୱଂସକାରକ, ଏବଂ ଦ୍ୱିତୀୟଟି ଉଭୟଙ୍କ ପକ୍ଷରେ ମଙ୍ଗଳକାରକ।
କିନ୍ତୁ ଲେଡ଼ିଗୁଡ଼ କହୁଣିକି ଗଡ଼ିଗଲା ପରେ ଆଉ କି ଉପାୟ ଅଛି? ସେ କୌଣସି ମତେ ବହୁ ଯନ୍ତ୍ରଣା ପାଇଲେ ମଧ୍ୟ ଦୁଇ ହାତ ଯୋଡ଼ି ନମସ୍କାର କଲେ। ନମସ୍କାର କରନ୍ତୁ ବାପା, ସେଇ ଏକମାତ୍ର ସହାୟ, ଆଶା, ସାର୍ଥକତା, ଆଉ ସବୁ ବ୍ୟର୍ଥ, ନିରର୍ଥକ। କହୁ କହୁ ପ୍ରବେଶ କଲେ ଦୁର୍ଯ୍ୟୋଧନ ବାବୁଙ୍କ ତୃତୀୟ ପୁତ୍ର। ପିନ୍ଧିଛନ୍ତି ଖଣ୍ଡେ ଗେରୁଆ ଲୁଗା ଓ ଚାଦର। ଖୁବ୍ ମେଧାବୀ ଛାତ୍ର ଥିଲେ ସେ, କିନ୍ତୁ କଲେଜରେ ପଢ଼ୁ ପଢ଼ୁ ସେ ସନ୍ନ୍ୟାସୀ ହୋଇ ଚାଲିଯାଇଥିଲେ। ସେ ଆଜିକି 5 ବର୍ଷ ତଳର କଥା। ସେତେବେଳେ ଦୁର୍ଯ୍ୟୋଧନ ବାବୁ ଓ ସମସ୍ତେ ସିଦ୍ଧାନ୍ତ କରିଥିଲେ ସେ ହେଉଛି କୁଳର କଳଙ୍କ। ଦୁର୍ଯ୍ୟୋଧନ ବାବୁ ସେଇଦିନୁ ଲଜ୍ଜାରେ ସେ ପୁତ୍ରର ନାମ କାହାରି ଆଗରେ ଉଲ୍ଲେଖ କରନ୍ତି ନାହିଁ। କେହି ଅନାୟ କେହି ଉଠାଇଲେ ଲଜ୍ଜିତ ଓ ଅପମାନିତ ମନେ କରନ୍ତି। ଆଜି କିନ୍ତୁ ସେ ପୁଅକୁ ଦେଖି ସେ ମନରେ ଅଶେଷ ବଳ ଓ ସାନ୍ତ୍ୱନା ପାଇଲେ। କିନ୍ତୁ ଆଶ୍ଚର୍ଯ୍ୟ, ସେ ଭାବିଲେ ଏ ପୁତ୍ର ମୋର କିପରି ଜନ୍ମ ହେଲା? ତେବେ କ'ଣ ବାହାରର ସବୁ ପଶୁ ପ୍ରବୃତ୍ତି ଭିତରେ ଗୋଟିଏ କ୍ଷୀଣ ଶୁଦ୍ଧ ଚିନ୍ତା ମୋ ମନ ଭିତରେ ଲୁକାୟିତ ଥିଲା? କାହିଁ, ମୁଁ ତ କେବେ ତାର ସନ୍ଧାନ ପାଇନି। ଏଇ କ'ଣ ତେବେ ଅମରତ୍ଵ? ଓହୋ, କି ଭୁଲ ମୁଁ କରିଛି? ପୁତ୍ର ବାପାର ଦେହ ଆଉଁସି ଦେଉ ଦେଉ କହିଲେ, ବାପା, କ୍ଷମତା, ପ୍ରତିପତ୍ତି, ଉଚ୍ଚାସନ, ମାନ ସମ୍ମାନ ପାଇବା ପୂର୍ବରୁ ବ୍ୟକ୍ତିଗତ ଶୋଧନ ଦରକାର। ତାହା ଯାହାର କରିବାର ଇଚ୍ଛା ବା କ୍ଷମତା ନାହିଁ ସେ ସାଧାରଣ ଲୋକ ଭାବରେ ରହିବା ଉଚିତ। ତା ନହେଲେ ସେ ଯେତେ ବୁଦ୍ଧିମାନ ହେଉ ନା କାହିଁକି ସମାଜର ଘୋର ଅମଙ୍ଗଳ କରିବ। ଦୁର୍ଯ୍ୟୋଧନ ବାବୁଙ୍କର ଇଚ୍ଛା ହେଲା ଏ ପୁତ୍ର ପାଖରେ ଜୀବନର ସବୁ ଦୋଷ, ସବୁ ଦୁର୍ବଳତା ଖୋଲି କହିଦେବାକୁ। କହିବାର ଚେଷ୍ଟାରେ ଓଠ ତାଙ୍କର ଥରି ଉଠିଲା, ଆଖିରୁ ତାଙ୍କର ପାଣି ବାହାରି ପଡ଼ିଲା, ଅସ୍ଥିର ଭାବରେ ସେ ମୁଣ୍ଡ ହଲାଇବାକୁ ଲାଗିଲେ। ବାପାଙ୍କୁ ଆଉଁସି ଦେଉ ଦେଉ ପୁଅ ପୁଣି କହିଲେ, ବାପା, ଆପଣ ଯାହା କହିବାକୁ ଚେଷ୍ଟା କରୁଛନ୍ତି ମୁଁ ଜାଣେ, ଭୁଲ କିଛି ନାହିଁ। ଅବଶ୍ୟ ଦୈହିକ କ୍ରିୟାରୁ ଜାତ ଇଚ୍ଛାକୁ ପ୍ରାଧାନ୍ୟ ଓ ସ୍ୱାଧୀନତା ଦେବା ହିଁ ଅନୀତି। ଯେଉଁ ଅଦ୍ଭୁତ ନିୟମରେ ବା ଯାହାର ଇଚ୍ଛାରେ କୋଟି କୋଟି ବ୍ରହ୍ମାଣ୍ଡ ପ୍ରତି ମୁହୂର୍ତ୍ତରେ ସୃଷ୍ଟି ହୋଇ ପ୍ରତି ମୁହୂର୍ତ୍ତରେ ବିଲୟ ହେଉଛି, ତାଙ୍କ ଚିନ୍ତା ହିଁ ଶୁଦ୍ଧ ଚିନ୍ତା। ଆପଣ ସେ ଚିନ୍ତା କରିନାହାନ୍ତି ବୋଲି ବ୍ୟସ୍ତ ହୁଅନ୍ତୁ ନାହିଁ, ବର୍ତ୍ତମାନ ମଧ୍ୟ ସମୟ ଅଛି। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାହା ପାଇଁ ବେଳ ରହିଥାଏ। ଦୁର୍ଯ୍ୟୋଧନ ବାବୁ ପୁଣି ଥରେ ବହୁ କଷ୍ଟରେ ଦୁଇ ହାତ ଯୋଡ଼ି ନମସ୍କାର କଲେ।